ବର୍ତ୍ତମାନ ଗୁରୁତର ସହ ଚିନ୍ତା କରିବା ସମୟ ଆସିଯାଇଛି ଯେ ଯେଉଁମାନେ ନେତୃତ୍ୱ ନେଉଛନ୍ତି କଂଗ୍ରେସ ଦଳର କିମ୍ବା ଯେଉଁମାନେ ଦିଲ୍ଲୀରୁ ଆସୁଛନ୍ତି ମନିଟର କରିବା ପାଇଁ କଂଗ୍ରେସ ଦଳକୁ ଅର୍ଥାତ୍ ସାଧାରଣ କଂଗ୍ରେସ କର୍ମୀଙ୍କ ମନରେ ପ୍ରଶ୍ନ ଉଠିଛି ଯେ ବିଗତ 5 ବର୍ଷ ଧରି ବାରମ୍ବାର ଯେତେ ଉପନିର୍ବାଚନ ହେଉଛି ନିର୍ବାଚନ ହେଉଛି ଆମର ଭୋଟ୍ ହାର 2% 3%କୁ ଆସି ପହଞ୍ଚିଗଲାଣି ନୋଟା ସହିତ କଂଗ୍ରେସର ଭୋଟ୍ ହାର ସମାନ ହୋଇଗଲା ଏବଂ କାହିଁକି ସମୀକ୍ଷା ହେଉନାହିଁ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ଦିଲ୍ଲୀରୁ ସେମାନେ କାହିଁକି ଏଠି ପଡ଼ିକି କଂଗ୍ରେସଟାକୁ ତିଆରି କରିବା ପାଇଁ ପ୍ରଚେଷ୍ଟା କରୁନାହାନ୍ତି ଯଦି ଜଣେ ଭାରତବର୍ଷର ପ୍ରଧାନମନ୍ତ୍ରୀ 54 କିଲୋମିଟର ରୋଡ୍ ଶୋ କରିପାରୁଛନ୍ତି ଏବଂ ଗୋଟେ ରାଜ୍ୟରେ ନିର୍ବାଚନ ଜିତେଇବା ପାଇଁ ପ୍ରଧାନମନ୍ତ୍ରୀ ହୋଇକି ବାରମ୍ବାର ଗସ୍ତ କରିପାରୁଛନ୍ତି ତାହେଲେ ଏଠି ଯେଉଁମାନେ ପ୍ରଭାରୀ ଅଛନ୍ତି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଏବେ ସେ ଇଲେକ୍ସନ୍ ଟୁରିଜିମ୍ ପରି କାହିଁକି ଇଲେକ୍ସନ୍ଟାକୁ ନେଉଛନ୍ତି କାହିଁକି ଗୁରୁତର ସହ ନେଉନାହାନ୍ତି ବର୍ତ୍ତମାନ ସବୁ ତଳସ୍ତରର କଂଗ୍ରେସ କର୍ମୀମାନେ ହତୋତ୍ସାହ ହୋଇଛନ୍ତି ଯେଉଁମାନେ ସମ୍ମୁଖରେ ବସିଛନ୍ତି ଦାୟିତ୍ୱ ସମ୍ପନ୍ନ ସିନିୟର ଲିଡର ସୋ କଲ୍ଡ ସିନିୟର ଲିଡର ତାଙ୍କୁ ମୁଁ ଜଳହସ୍ତରେ ବର୍ତ୍ତମାନ ନିବେଦନ କରିବି ଯେ ତାଙ୍କ ଚେହେରା ଦେଖି ଲୋକ କଂଗ୍ରେସକୁ ଭୋଟ୍ ଦେବା ପାଇଁ ଚାହୁଁନାହାନ୍ତି ସେମାନେ କଂଗ୍ରେସ ପାଇଁ ବର୍ତ୍ତମାନ ଆସେଟ୍ ନାହାନ୍ତି ଲାଇବିଲିଟି ହୋଇଯାଇଛନ୍ତି ଏପରି ବ୍ୟକ୍ତିଙ୍କୁ ଯେଉଁପରି ଭାବରେ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ତାଙ୍କ ଦଳ ପାଇଁ ନେଉଛନ୍ତି କଂଗ୍ରେସ ତାଙ୍କୁ ଅନୁସରଣ କରିବା ଉଚିତ ଯେଉଁମାନଙ୍କର ସମୟ ହୋଇଗଲାଣି ଯେଉଁମାନଙ୍କ ପ୍ରତି ଆକର୍ଷଣ ନାହିଁ ଲୋକଙ୍କର ସେମାନେ ଅବ୍ୟାହତି ନେବା ଉଚିତ ନୂଆ ଯୁବକଙ୍କୁ ନୂଆ ଲୋକଙ୍କୁ ସାମ୍ନାକୁ ଆଣିବା ଉଚିତ ଯଦି ମଞ୍ଚ ଉପରେ ସବୁବେଳେ ସେମାନେ ବସିବେ ଲୋକ ତାଙ୍କ ପ୍ରତି ଆକୃଷ୍ଟ ହେଉନାହାନ୍ତି କଂଗ୍ରେସକୁ ଭୋଟ୍ ଦେଉନାହାନ୍ତି ତେଣୁ ଆମେ ବାରମ୍ବାର ବିଫଳତା ସ୍ୱର ଚାଖୁଛୁ ଏବଂ ଗୋଟେ ଧାରଣା ସୃଷ୍ଟି ହୋଇଯାଇଛି ଯେ ଉପନିର୍ବାଚନ ହେଲେ କଂଗ୍ରେସର ଯେଉଁମାନେ ବଡ଼ ପଣ୍ଡାମାନେ ଅଛନ୍ତି ତାଙ୍କ ପାଇଁ ଏକ ଆମଦାନୀର ଏକ ସୁଯୋଗ କିପରି ଭାବରେ ସେଠି କଂଗ୍ରେସକୁ ସରେଣ୍ଡର କରିଦିଆଯିବ ଏବଂ ସେମାନେ ଭୋଟ୍ ବିକିବା ପାଇଁ କେତେ ମୁଲଚାଲ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଦେଖିଲା ବେଳକୁ 3000-2000 ଭୋଟ୍ ପାଇକି ସୀମିତ ଥିବ ଇଏ ଥରେ ନୁହେଁ ବାରମ୍ବାର ଘଟୁଛି ତେଣୁ ସମୀକ୍ଷା ଉପରେ ନୁହଁ ୟା ଉପରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଦିଲ୍ଲୀ ତାଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରିବ ବର୍ତ୍ତମାନ ଦିଲ୍ଲୀ ଉପରେ ସନ୍ଦେହ ହେଲାଣି ଯେ ଦିଲ୍ଲୀ ମଧ୍ୟ ତା ଦେହରେ ମିଲିଭଗତ କରୁଛନ୍ତି ଯେଉଁଥିପାଇଁକି ଆଜି ପର୍ଯ୍ୟନ୍ତ ବାରମ୍ବାର ପ୍ରତି ଉପନିର୍ବାଚନରେ କଂଗ୍ରେସ ବିଫଳତା ଚାଖୁଛି ଏବଂ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉନାହିଁ ଯେଉଁମାନେ ଗଣତନ୍ତ୍ର ଦଳ ସମସ୍ତଙ୍କର କହିବାର ଅଧିକାର ଅଛି ଯାହାକୁ ସେମାନେ କଂଗ୍ରେସ ଭବନ ଭିତରେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି ତାକୁ ଆମେ ଆପଣଙ୍କ ମାଧ୍ୟମରେ ତାଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ଯେ ଅଗଣିତ କଂଗ୍ରେସ କର୍ମୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ କଂଗ୍ରେସ ପତାକା ଧରିବେ ୟା ଧରିବେ ନାହିଁ କଠୋର ନିଷ୍ପତ୍ତି ନେବାର ସମୟ ଆସିଯାଇଛି ସେମାନଙ୍କର ଯଦି ଏହିପରି ଅବସ୍ଥା ଲାଗି ରହେ ତାହେଲେ ଦିନେ ନା ଦିନେ ଦଳ ବିଲୁପ୍ତ ହୋଇଯିବ ଓଡ଼ିଶାରୁ ଯାହା ଅବସ୍ଥା ହୋଇଛି ୟୁପି ଯାହା ଅବସ୍ଥା ହୋଇଛି ୱେଷ୍ଟବେଙ୍ଗଲରେ ତେଣୁ ବେଳଥାଉଣୁ ଯଦି ଆମେ ନ ସୁଧୁରିବା ତାହେଲେ କଂଗ୍ରେସ ସୁଧୁରି ପାରିବ ନାହିଁ ତା ପାଇଁ ଏକ ଆମୂଳଚଳ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ଯେଉଁମାନେ ମୁଁ କହିଲି ବାରମ୍ବାର ଯେଉଁମାନେ ସାମ୍ନା ଚୌକରେ ବସୁଛନ୍ତି ସେମାନଙ୍କୁ ଆମେ ସମ୍ମାନର ସହ ଗୋଲ୍ଡେନ୍ ହ୍ୟାଣ୍ଡସେକ୍ କରିବାକୁ ପଡ଼ିବ ଏବଂ ନୂଆ ପିଢ଼ିକୁ ଯଦି ସାମ୍ନାକୁ ନ ଆଣିବୁ ନୂଆ ପିଢ଼ିକୁ ଲୋକଙ୍କ ପାଖରେ ନ ପହଞ୍ଚାଇବୁ ତାହେଲେ କଂଗ୍ରେସ ହୋଇପାରିବ ନାହିଁ ନିର୍ବାଚନ ପରେ ଏବଂ ଏଥର ତ ନିର୍ବାଚନ ପୂର୍ବରୁ ବାଜିବା ଆରମ୍ଭ କଲା ଟିଭି ମିଡ଼ିଆରେ ଆମେ ସରେଣ୍ଡର ହୋଇଗଲୁ ବୋଲି ଏବଂ ଷ୍ଟିରିଓଟାଇପ୍ କଥା ନିର୍ବାଚନ ପରାଜିତ ହୋଇଗଲା ପରେ ସେ ଗୋଟିଏ କାହାଣୀ ଯେ ସମ୍ବଳ ଆମ ପାଖରେ ନାହିଁ ଆମେ ଲଢ଼ିବା ପାଇଁ ସକ୍ଷମ ହେଉନାହିଁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରି ଲୋକଙ୍କ ଭୋଟ୍ କିଣି ନେଉଛନ୍ତି ଯଦି କଂଗ୍ରେସ ଦଳ ସମ୍ବଳ ନାହିଁ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିପାରୁନାହିଁ ତାହେଲେ କ୍ୟାଣ୍ଡିଡେଟ୍ କାହିଁକି ଦେଉଛୁ ଆମେ ଲୋକଙ୍କ ସେବା ପାଇଁ ଆଉ ଯଦି କ୍ୟାଣ୍ଡିଡେଟ୍ ଦେଉଛୁ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାହେଲେ ସେମାନେ ଦାୟିତ୍ୱ ଛାଡ଼ି ଦିଅନ୍ତୁ ଯଦି ତାଙ୍କ ପାଖରେ ସମ୍ବଳ ନାହିଁ ସେମାନେ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇପାରୁନାହାନ୍ତି ଏବଂ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ଆମେ ଦାୟିତ୍ୱ ଛାଡ଼ିବା ନୂଆ ପିଢ଼ିକୁ ଆଗକୁ ବଢ଼େଇବା ତେଣୁ ଏ ପରିସ୍ଥିତି ସୃଷ୍ଟି ହୋଇଛି ତେଣୁ କ୍ଷୋଭର ସହ ମୋତେ କହିବାକୁ ପଡ଼ୁଛି ଯେ କଂଗ୍ରେସ ଦଳରେ ଥାଇକି ମଧ୍ୟ ଆମେ ନିଜକୁ କଂଗ୍ରେସ ବୋଲି ପରିଚୟ ଦେବା ପାଇଁ ଓଡ଼ିଶାରେ ବର୍ତ୍ତମାନ କଷ୍ଟ ହେବା ଆରମ୍ଭ ହେଲାଣି ତେଣୁ ମୁଁ ଅନୁରୋଧ କରିବି ହାଇକମାଣ୍ଡକୁ
मुँ अनुरोध करी नुआ जुवपीढ़ी को जे आउ चुप हो बस भयभीत कांग्रेस संगठित हो पार ना सामना को आसतु मुह खोलतु जो मैंने दायित्व अच्छा जो मैं आज ये घटना घटी विताड़ित करूँ नुआ पीढ़ी सामना को आसतु पुणी नुआ कांग्रेस तैयारी करने चिंता करूँ। देखु कठिन घटना घटी जाइए बर्तमान गुजरात में आम विफलता हासिल कलापर आम दल दायित्व थे से स्वेच्छार का इस्तफा सांगे तुरंत देखते तेणु जो मैंने संगठन अच्छा दायित्व संपन्न व्यक्ति मुझे सुर भाई को धन्यवाद देवी सी तो निजे देखिक आसल आखि आगे जो वयस्क लोक एत कष्ट भितर देखुं जो मैंने जाइए कौन सी दायित्व न नहीं केवल बड़ होटेल रहा और खाया पीवा छड़ा गोटे मौज मौज करने जाऊँच निर्वाचन जीपर लड़ा जाए से लड़ापी से जाती तेणु अत्यधिक आम मर्माहत दुखित जे खराब समय कांग्रेस दल ने आम मैंने पड़ी अच्छू जदि दल जो मैंने सेनापति जो मैंने दायित्व संपन्न व्यक्ति जदि यह अवस्था करेंगे दलपाई विश्वासघात करेंगे तो आग को नुआ पीढ़ीपाई गोटे प्रश्नवाची सृष्टि कर कांग्रेस किपर आगक जीव देखु जदि आप माइक्रो मैनेजमेंट करें ना तो धन्यवाद देवी मुख्यमंत्री नवीन पट्टनायक बर्तमान कांग्रेस शिखार आवश्यकता अच्छी जेतेबले धामनगर से माने पराजित हेले विजु जनता दल संपूर्ण रूपे रणकौशल माइक्रो लेवल मैनेजमेंट करने पदमपुर को जगिक रे सफलता हासिल कले कहुए लड़ुआ मनोबृत्ति बारंबार आम पराजित होचे एवं आमे आम भूलटा सजाड़ी पारुने जानूचे निर्वाचन हबार अच्छी एवं सेठी जड़े सिटिंग विधायक देहांत हो जाइए तो आम से प्रस्तुति करवा कथा से प्रस्तुति कर पारुने जो कांग्रेस कर्मी मुझे कहली ना या पूर्वर जे गोटे निर्वाचन बाय इलेक्शन आसला मान या एक कांग्रेस जो मैंने बड़ पंडा अच्छा गोटे सुवर्ण सुजोग सृष्टि हो जाए जे किपरि भाव में आम कांग्रेस भोटा को ट्रांसफर करवा किपर भाव निज पॉकेट गरम करवा एवं कांग्रेस भाड़ में जाए आम भल रहा यह बारंबार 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 सब उपनिर्वाचन निर्वाचन घटी चलती जो मैंने दायित्व अच्छे मुझे कही सारी जो मैंने मुख्य चौक बसनार अच्छा दायित्व संपन्न व्यक्ति जहाँ कांधे में कांग्रेस भार अच्छी जहाँ कांधे में कांग्रेस भार था से अवस्था बर्तन आम नोटा सांग लड़वा 24 रे यदि ये स्थित रुहे आम भोट हूँ 3500 जो मैंने नाकार भोट तक हूँ 2087 तेणु कौन सी बाटर कांग्रेस विजु जनता दल कि भारतीय जनता पार्टी जो भोट व्यवधान अच्छी तुलनात्मक भोट पाईना 2% 1.5% 3% भितर आम सीमित रोचे तेणु बहुत दुखर खबर तेणु ये आम मर्माहत याप जो रणकौशल प्रस्तुत करार अच्छी मुझे तो आप सामने कही सारि जे मुह लज्जा ना जो मानको सामने बसिले भोट हो पारना से मानू गोल्डन हैंडशेक स्वेच्छार रिटायरमेंट देवार अच्छी नुआ पीढ़ी को सामने आसवर अच्छी मोर से कांग्रेस भवन में मोर जो कांग्रेस युव कांग्रेस कर्मी मत आसी से कहते जे मुझे सामना चौक में बसीगली जड़े वयस्क कांग्रेस नेता आसे मुझे ना नाक चाहू ना से कहले तुम्हें पछु जाओ बसबू मुझे कहे आज्ञा 30 बस मुझे पचर बस आप छाड़ ना सामना चौकी आप छाड़े नहीं सामना चौकी आम भी बुढ़ा ही जाइए कांग्रेस आसी नथिबो तो ये परिस्थिति कांग्रेस दल रे वर्तमान सृष्टि हेछि जेहेतु मनरे कष्ट होउछि मु कांग्रेस दल रे अछि खराब समय रे मु कहिले अपन खराब समय रे आमे कांग्रेस समय कांग्रेस सहित अछु कांग्रेस रो बांधा बंधे के रखिछु कार्यक्रम सहित अछु तो दुख होउछि मनरे ये वार्ता मु चाहूछि दिल्ली रे कांग्रेस सभापति के पाखरे पहुँचु गोटे निष्पत्ति निया जाऊ यदि ओडिशा रे कांग्रेस को रिभाइव करिवार अछि ना ये अवस्था छाड़ियार अछि यदि ये अवस्था छाड़ियार थिबो तले आमे कठिन निष्पत्ति नेबाक पड़िबो आमर राजनीतिक भविष्य लोक सेवा करवा मनोवृत्ति जदि कांग्रेस यही अवस्था रही है तो आम आगे जावा कष्टर हो तेणु सी कथा खोला आलोचना माध्यम समाधान पार्टी।